ଆମ ସମୟରେ ଥିଲା ଥିଲା ଏକ ଠେକୁଆ ନାଟି ତାର ଭକୁଆ ଥିଲା ଏକ ଠେକୁଆ ନାଟି ତାର ଭକୁଆ ଗରମ ତୁଳା ପରି ନରମ ଦେଖିବାକୁ ସେ ଧଳା ଭଲ କରି ଗୁଡାଇ ମୁଢିରେ ଦେଲା ପୁରାଇ କେଳା ଘରକୁ ନେଲା କେଲୁଡ଼ିକି ନେଇ ଦେଲା କହିଲା ଜିରା ମରିଚ ବାଟ ୟାକୁ ଟିକି ଟିକି କରି କାଟ କହିଲା ଜିରା ମରିଚ ବାଟ ୟାକୁ ଟିକି ଟିକି କରି କାଟ ଦେଇ ଲୁଣ ହଳଦୀ ଦିଅଣ କର ଜଳଦି କେଳା ଗଳା ଗାଧୋଇ ପୁଅକୁ ଦେଲା ଯୋଗେଇ କେଳା ପୁଅ କଣ କଲା ହାସଟିକୁ ଫିଟେଇ ଦେଲା ଠେକୁଆ ମାଇଲା ଚୋର କେଳା ପୁଅଟି ଏ ଗୀତଟା ଛୋଟିଆ ପାହାଡ଼ ଦେଖି ସେ ପାହାଡ଼ ଭିତରେ ଗୋଟିଏ ଔଷଧ ବୁଲିଥିଲା ତାର ବଡ଼ ବଡ଼ ଆଖି ଦାନ୍ତ ବଡ଼ ବଡ଼ ମୁଣ୍ଡରେ ଶିକଳେ ହଠାତ୍ ଏଇ ଯୋଉ ପରୁଣେଇ ମା ଅଛନ୍ତି ସେମିତି ପାହାଡ଼ ଭିତରେ ଗୋଟେ ଗୁମ୍ଫା ଥିଲା ସେ ଗୁମ୍ଫା ଭିତରେ ସେ ଔଷଧଟା ରହୁଥିଲା ସେ ଯେତେବେଳେ ଆସୁଥିଲା ଗାଈ ଗୋରୁ ମେଣ୍ଢା ଯାହା ପାଉଥିଲା ସେ ଖାଇଦଉଥିଲା ତ ଖାଇଦଉଥିଲା ପୁଣି ମାରିକିରି ତାକୁ ଅଯଥା ପକେଇ ଦଉଥିଲା ହେଲେ ଲୋକମାନେ ସନ୍ଧ୍ୟାରେ କେହି ବାହାରକୁ ବାହାରନ୍ତି ସମସ୍ତେ କବାଟ ଦେଇ ଦିଅନ୍ତି ସମୟରେ ଦିନରେ ମଧ୍ୟ ଚାଲି ଆସେ ଅସୁର ହେଇଗଲା ରେ ଅସୁର ସମସ୍ତେ ଯିଏ ଯାହା କାମ କରୁଥିଲେ ବିଲ ବାଡ଼ିରେ ସମସ୍ତେ ଦୌଡ଼ିଲେ ଏମିତି କରି ଗାଁରେ ଛନକା ବସିଯାଏ ତାପରେ ମାରିକି ଅଯଥା ପକେଇ ଦଉଥିଲା ଲୋକମାନେ କହିଲେ ଏମିତି ଯଦି ଗୋଟାକ ପରେ ଗୋଟେ ମାରିବ ଗୋଟାକ ପରେ ଗୋଟେ ଖାଇଲେ ଆଉ ଆମ ମଣିଷ ଦଳ ରହିବ ନାଇଁ କିଛି ଗୋଟେ କରିବାକୁ ପଡିବ ଆସନ୍ତୁ ଗାଁ ମୁଖିଆ ସମସ୍ତଙ୍କୁ ଡାକିକି ବସିଲେ ଆଉ ବସିକିରି ସଭା କଲେ କହିଲେ ଶେଷରେ ନିଷ୍ପତ୍ତି ହେଲା ନା ମଣ୍ଡା ପିଠା ଗୋଟେ ଗାଡ଼ି ନେବ ଆଉ ଜଣେ ଲୋକ ଦିନକୁ ଜଣେ ଖାଇବ ଶେଷରେ ଯାଇକି କହିଲେ ଅସୁରକୁ ଯେତେବେଳେ କହିଲେ ଅସୁର ସେ କଥାରେ ରାଜି ହେଇଗଲା ତାପରେ ସମସ୍ତଙ୍କର ଗୋଟେ ଗୋଟେ ପାଲି ପଡ଼ିଲା ଦିନେ ଗୋଟେ ବୁଢ଼ୀର ଗୋଟିଏ ବୋଲି ପୁଅଟେ ଥିଲା ତା ପାଲିରେ ପଡ଼ିଲା ମତେ କିଏ ମା ବୋଲି ଡାକିବାରେ ତୋର ଗୁଡ଼ି ରତନକୁ ଅସୁର ଖାଇଦବ ରେ ବାପା ମୁଁ ଗରିବ ବୁଢ଼ୀ କେମିତି ବଞ୍ଚିରେ এই সময় সেই গাঁরে পঞ্চু পাণ্ডবর ভীমা ভাই সেই রাস্তায় যাওয়া কলা বুড়ি মাউসী পড়ি পাইছি তো কাইকি কান্দুছু কল নাই আরে তু সে কথা কনা রে এই গাঁরে গোটে অসুর বাতিছি রে গোটে গাড়ি মুন্ডা পিঠা গোটে পুଅ ଦଉଛି ଆସନ୍ତା କାଲି ମୋ ପୁଅର ପାଣି ଅଛି ରେ ବାପା ମତେ କିଏ ବଞ୍ଚିବ ନାଲ ମାଉସୀ ତୁ କାନ୍ଦେ ନା ତୋ ପୁଅ ବଦଳରେ ମୁଁ ଯିବି ନାଇଁ ପରା ଆମେ 5 ଭାଇ ଅଛୁ ମୁଁ ଗଲେ ମୋ ମା କେବେ ମନା କରିବିନି ଠିକ ହେଇଗଲା ଆର ଦିନ ସକାଳେ ସମସ୍ତେ ମଣ୍ଡା ପିଠା ଆଣିକି ଦେଲେ ତାପରେ ଭୀମା ଭାଇ ହସି ହସିକିରି ଆସିକି ଗାଡ଼ିରେ ବସିଲେ ଗଲେ ମୁର୍ଗ ମାରି ଗାଁ ଲୋକେ ଦେଖି ହେଇଗଲେ କାବା କହିଲେ ଇଏ ମଲା ଲୋକ କାନ୍ଦି କୁଟିକି ଯାଉଛନ୍ତି ଇଏ କ'ଣ ହସି ହସି ଯାଉଛି ତାପରେ ଖଣ୍ଡେ ଦୂର ଯେମିତି ଯାଇଛି ଭୀମା ଭାଇ ଗାଡ଼ି ପଛକୁ ଅନେଇଲା ଦେଖିଲା ଏଡେ ଏଡେ ମଣ୍ଡା ପିଠା ଅଛି ଗୋଟା ପରେ ଗୋଟେ ଟାଉ ପକେଇଲା ପକେଇଗଲା ବେଳକୁ ଅସୁର ଦେଖିଲା ଆଜି କାହାର ପାଳି ଅଛି ଇଏ କ'ଣ ମୁଁ
ଗାଡିର ମୁଣ୍ଡା ପିଠାଟା ଖାଉଛି ମୋର ଇଏ ଡାକିକି ଆସିକି ଭୀମା ଭାଇ ଯେତେବେଳେ ଡେରିରେ ପହଞ୍ଚିଛି ତାକୁ ଗୋଟେ ନାଚ ଭୀମା ଭାଇ ଗାଡିରୁ ତଳ ଗଡ଼ିଗଲା ସିଏ ଦେଖିଲା ଏ ବଡ ତାପରେ ଇଏ ତାକୁ ମାଇଲା ଗୋଟା ସିଏ ମାଇଲା ଗୋଟା ତାପରେ ନାଚ ଗୀତ ଚାଲିଲା ଏମିତି ଏଇ ଗଡାଗୁଡି ହେ ଓ ଭୀମା ଭାଇ ଶେଷରେ ଦେଖିଲେ ଭୀମା ନାକରେ ଅସୁରକୁ ଯେମିତି ମାରିଛି ବଡ ଚିତ୍କାର ଭୀମା ଭାଇ ଅସୁର କଣ ଛାଡିବ ଧରିକିରି ତାକୁ କାନ୍ଧରେ ପକେଇକି ଆଗିଗଲା ବେଳେ ଭୀମା ଭାଇ ଆମର ଭୀମା ଭାଇ କି ଗାଁରେ এই প্রকার যদি আপন মানে অভিনয় করবে ଆଉ ଶିଶୁକୁ କହିବେ କାହାଣୀଟା ତାହେଲେ ସିଏ ଟିକେ ମାନେ ଇଏ କରିବେ।